ବାତ୍ୟା ଜବାତ ଆଉ ଦେଇଗଲା ଚାଷୀ ଆଖିରେ ଲୁହ। ଅଦିନିଆ ବର୍ଷା ଯୋଗୁଁ ସତ୍ୟବାଦୀ ଅଞ୍ଚଳରେ ଚାଷ ଜମି ଅନେକ କ୍ଷୟକ୍ଷତି ହୋଇଛି। ସେ କୋବି ପରିବା ହେଉ ବା ବିନ୍ ହେଉ ବା ବାଇଗଣ ହେଉ ବା ଭେଣ୍ଡି, ଧାନ ଚାଷ ସହିତ ଅନେକ ଚାଷ କ୍ଷୟକ୍ଷତି ହେବାରୁ ଚାଷୀ ଆଜି ମୁଣ୍ଡରେ ହାତ ଦେଇ ବସିଛି। ଏପଟେ ସରକାରଙ୍କ ଋଣ କେମିତି ସୁଝିବେ ସେ ନେଇ ଚିନ୍ତାରେ ରହିଛନ୍ତି ଚାଷୀ। ଆସନ୍ତୁ ସିଧାସଳଖ ଆମେ ଯୋଡ଼ି ହେବା, ଆମ ସହିତ କିଛି ଚାଷୀ ଯୋଡ଼ି ହେଉଛନ୍ତି। ଆମେ ରହିଛୁ ସତ୍ୟବାଦୀ ବିଦ୍ୟାଧରପୁର ପଞ୍ଚାୟତର ଏଇ ଚାଷ ଜମିରେ, ଯେଉଁଠି ଚାଷୀମାନେ ଆଜି ମୁଣ୍ଡରେ ହାତ ଦେଇ ବସିଛନ୍ତି ଯେ କେମିତି ଆମେ ବଞ୍ଚିବୁ ଆଉ କେମିତି ସୁଝିବୁ ଋଣ। ଆସନ୍ତୁ ସିଧାସଳଖ ଯୋଡ଼ି ହେବା, ଆମ ସହିତ ଚାଷୀମାନେ ଯୋଡ଼ି ହେଉଛନ୍ତି। ମୋ ସାର୍ କ'ଣ କହିବେ, ଆପଣଙ୍କ ଏ ଯେଉଁ ଚାଷ କ୍ଷତି ହୋଇଛି ଅଦିନିଆ ବର୍ଷା ହେଲା, କେମିତି ଦେଖୁଛନ୍ତି ଆକୁ, କେମିତି ରହିଛି, କେତେ ଚାଷ କରିଥିଲେ ଆଉ କ୍ଷତି ହୋଇଗଲା, ଯାହାକି ଆପଣଙ୍କ ମନରେ ଅନେକ ଦୁଃଖ ରହିଛି। ବିଦ୍ୟାଧରପୁର, ମୋ ନାଁ ହେଉଛି କୃଷ୍ଣମୋହନ ପ୍ରଧାନ, ଗ୍ରାମ ପଞ୍ଚାୟତ ହେଉଛି ବିଦ୍ୟାଧରପୁର। ଏ ଗ୍ରାମରେ ହଜାର ହଜାର ଚାଷୀ ଅଛନ୍ତି। ବର୍ତ୍ତମାନ ସମସ୍ତେ କୋବି, ଆଳୁ, ବାଇଗଣ, ଟମାଟୋ ବିଭିନ୍ନ ପ୍ରକାର ଫସଲ, ଚାଷ ଜାତୀୟ ଫସଲ ସମସ୍ତେ କରନ୍ତି। ଆଉ ସବୁ ଭାଇମାନେ ବ୍ୟାଙ୍କ ଋଣ କରିଛନ୍ତି, ଗ୍ରାମ ବ୍ୟାଙ୍କ କରିଛନ୍ତି, ସୋସାଇଟି କରିଛନ୍ତି। ଧାନ ଚାଷ ବି ବହୁତ ଋଣ ଆଣି କ୍ଷତି ହୋଇଛି, ଧାନ ସବୁ ଗଜା ହୋଇଯାଇଛି, ବିଲରେ ଆଣ୍ଠୁଏ ଆଣ୍ଠୁଏ ପାଣି ହୋଇଛି। ଆମେ କେମିତି ଚଳିବୁ, କ'ଣ କରିବୁ, ଆମ ମନରେ ଦୁଃଖ ଦେଇକରି ଗଲା। ଉନ୍ନତ ଧରଣର ବିହନ ମଞ୍ଜି ସବୁ ଦେଲେ ଆମେ ଉପକୃତ ହେବୁ। ଆଉ ଆମକୁ ଯେଉଁ ଋଣରେ ଆମେ ଧାନ ସବୁ କରିଥିଲୁ, ସେ ଋଣ ବୋଝ ଭାର ଆମ ଉପରେ ବେଳୁବେଳ ଇଏ ହେଇକି ଯାଉଛି। ଗଭର୍ଣ୍ଣମେଣ୍ଟ ଆମକୁ ସେଥିରୁ ଋଣମୁକ୍ତ କଲେ ଆମେ କେମିତି ଋଣମୁକ୍ତି ହେବୁ। ନିଶ୍ଚିନ୍ତ ଭାବରେ ମନରେ ରହିଛି ଅନେକ କଥା, କାହିଁକିନା ଯେତେବେଳେ ଚାଷ କରିଛନ୍ତି ଚାଷୀ, ନିଶ୍ଚିନ୍ତ ରୂପରେ ସେଇ ଚାଷକୁ ନେଇ ସେମାନେ ବଞ୍ଚିଛନ୍ତି। କିନ୍ତୁ ଆଜି ଯେଉଁ ଅଦିନିଆ ବର୍ଷା, ଯେଉଁ ଅଦିନିଆ ଲଘୁଚାପ ରହିଛି, ସେ ଲଘୁଚାପ ବର୍ଷାରେ ଅନେକ ଚାଷ ଜମି କ୍ଷୟକ୍ଷତି ହୋଇଛି, ଅନେକ କୋବି ଫସଲ କ୍ଷୟକ୍ଷତି ହୋଇଛି, ଯାହାକୁ ନେଇକି ଆଜି ଚାଷୀମାନେ ଦୁଃଖରେ ଅଛନ୍ତି ଯେ ସରକାରଙ୍କ ପାଖରେ ଯେଉଁ ଗ୍ରାମ ବ୍ୟାଙ୍କରୁ ସେମାନେ ଋଣ ଆଣିଛନ୍ତି, ଯେଉଁ ଋଣ ଭାର ତାଙ୍କ ମୁଣ୍ଡରେ ଅଛି, ତାକୁ ସୁଝିବେ କେମିତି। ଆମ ସହିତ ଆଉ ମଧ୍ୟ ଚାଷୀ ଯୋଡ଼ି ହେଉଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ମଉସା, କେଉଁ କେଉଁ ଚାଷ କରିଥିଲେ ଆଉ କେମିତି ସବୁ କ୍ଷତି ହୋଇଛି, କ'ଣ କରୁଛନ୍ତି ଆପଣ? ଆମେ ଚାଷ କରିଥିଲୁ କୋବି, ଆଳୁ, ଇଏ ଚାଷ କୋବି, ବାଇଗଣ, ଭେଣ୍ଡି, ଝୁଡ଼ଙ୍ଗ ଆଉ ବିନ୍, ସବୁ ଚାଷ ଆଜ୍ଞା କରିଥିଲୁ। ଆଉ ତ ଜାଣିକି ଧାନ ଗଲା, ଫସଲ ତ ଗଲା, ଆଉ ଆମେ କେମିତି ରହିବୁ? ଆମେ ସବୁ ଋଣ କରିକିରି ହତାଶ ହୋଇକିରି ବସିଲୁଣୁ, ଆଉ କ'ଣ କରିବୁ? ନିଶ୍ଚିନ୍ତ ଭାବରେ ତାଙ୍କ ମନରେ ଯେଉଁ କଥା ରହିଛି, କାରଣ ଚାଷକୁ ନେଇକି ଯେତେବେଳେ ଚାଷୀ ବଞ୍ଚିଥାଏ, ଏବଂ ଏଇ ଚାଷ ଯେଉଁ କୋବି ଚାଷ ରହିଛି, ଶୀତ ଦିନେ କୋବିର ଚାହିଦା ଅଧିକ ରହିଛି, କାରଣ କୋବି ଚାଷକୁ ନେଇକି ଚାଷୀମାନେ ବି ବଞ୍ଚିଛନ୍ତି। ଆଉ ବିନ୍ ଚାଷ ହେଉ ବା ବାଇଗଣ ଚାଷ ହେଉ, ଦେଖନ୍ତୁ ସିଧାସଳଖ ଭିଜୁଆଲ ଆମେ ଦେଖାଉଛୁ ଯେ ଚାଷୀମାନେ କେଉଁଭଳି ଭାବରେ ବିଲ ଭିତରେ ରହିଛନ୍ତି, ଏବଂ ଯେଉଁ ଚାଷ ଜମି ରହିଛି ସେଥିରୁ କେମିତି କେଉଁଭଳି ଭାବରେ ସେମାନେ ପାଣି କାଢ଼ୁଛନ୍ତି। ଆସନ୍ତୁ ସିଧାସଳଖ ଯୋଡ଼ି ହେବା, କ'ଣ କହିବେ ଆଜ୍ଞା, ଏଇ ଯେଉଁ ଚାଷ କୋବି ଚାଷ କରିଛନ୍ତି, କେମିତି ଦେଖୁଛନ୍ତି କୋବି ଚାଷ କେମିତି ହେଇଛି, ଆଉ ଯେଉଁ ବର୍ଷା ହେଲା କ'ଣ କ୍ଷତି ହେଇଛି? ମୋ ନାଁ ହେଉଛି କୃଷ୍ଣଚନ୍ଦ୍ର ପ୍ରଧାନ, ପଞ୍ଚାୟତ ହେଉଛି ବିଦ୍ୟାଧରପୁର, ଗାଁ ହେଉଛି ବିଦ୍ୟାଧରପୁର। କିନ୍ତୁ ମାନେ କୋବି ଆଗାମୀ ଗୋଟେ ଥର 15 ଦିନରେ ବର୍ଷା ହେଇଥିଲା, କିନ୍ତୁ ଗୋଟେ ଥର ବି କୋବି ପଳେଇଲା, ତାପରେ ପୁନର୍ବାର ଦ୍ୱିତୀୟବାର ଲଗେଇଲା ଫଳରେ ଇଏ ବି କୋବି କିଆରେ ପାଣି ଅଛି, କୋବି କିଆରି ବି ଧାଉଁଳିବା ବ୍ୟସ୍ତ, କାହିଁକିନା କୋବି, ପିଆଜ, ବିନ୍, ଟମାଟୋ ଏରା ସବୁ ଆମେ ଲଗେଇଥିଲୁ, ଲଗେଇବା ଫଳରେ ଧାଉଁଳିଲାଣି। ତାପରେ ଧାନ ତ ଆଜ୍ଞା ହାତେ ପାଣି, ଧାନ ଉପରେ ହାତେ ପାଣି, ଆମେ ବଞ୍ଚିବୁ କେମିତି? ମୁଁ ନିଜେ କୋବି ଚାଷ କରିଛନ୍ତି, ଯେଉଁ କହୁଛନ୍ତି ଯେ ବର୍ତ୍ତମାନ ଯେଉଁ କୋବି ଅଛି ବର୍ତ୍ତମାନ, ତାପରେ ସେ ଝାଉଁଳିବ, ମାନେ କେମିତି ରହିବ କୋବି ଚାଷଟା? ଯେଉଁ ଏବେ ତ କୋବି ଗଛ ବଞ୍ଚିଛି, କେମିତି ରହିବ? ଏଇନେ ଆଜ୍ଞା ଖରା ତ ହେଇନି, ଖରା ହେଲେ 2 ଦିନ ବାଦ ଇଏ ସବୁ ମରିଯିବ, କିଛି ରହିବନି, କାହିଁକିନା ତାର ହେଉଛି ସେ ଚେରଟା ହେଉଛି ପୁରା ଏତେ ନର୍ମା ଚେର, ସେ କିଛି ରହିବନି ଆଜ୍ଞା, ସବୁ ମରିଯିବ, ତ ଆଉ କିଛି କରିହେବନି। କିନ୍ତୁ ମୁଁ ଗୋଟେ କୃଷ୍ଣଚନ୍ଦ୍ର ପ୍ରଧାନ ଆଜ୍ଞା, ମୁଁ ବି 20,000 ଟଙ୍କା ସୋସାଇଟିକୁ ଋଣ କରିଛି, କିନ୍ତୁ ମୋତେ ଯଦି ଏବେ ଟିକେ ଛାଡ଼ କରାଯାଇଥା, ମୁଁ ବି ଉପକୃତ ହୁଅନ୍ତି, କିଛି ବି ବିହନ ଫିହନ ଦେଲେ ବି ଉପକୃତ ହୁଅନ୍ତି। ନିଶ୍ଚିନ୍ତ ଭାବରେ ଯଦି ସରକାରଙ୍କ ତରଫରୁ କୌଣସି ଋଣ ଛାଡ଼ କରି ଦିଆଯାଆନ୍ତା, ଯଦି ସରକାରଙ୍କ ତରଫରୁ ବି ଉନ୍ନତମାନର ବିହନର ସୁବିଧା କରାଯାଇପାରନ୍ତା, ତାହେଲେ ଚାଷୀମାନେ ବୋଧେ ଉପକୃତ ହୁଅନ୍ତି। ପୁରୀ ସତ୍ୟବାଦୀରୁ ଅମର ଶତପଥୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।